ଦେଖନ୍ତୁ, ଜୟନାରାୟଣ ମିଶ୍ର ଜ୍ୟୋତିଷ ବିଦ୍ୟା ବୋଧ ହୁଏ ଜାଣିଥାଇପାରନ୍ତି, ମୁଁ ତ ଜ୍ୟୋତିଷ ନୁହେଁ ବା ଜ୍ୟୋତିଷ ବିଦ୍ୟା ବିଷୟରେ ଆମର ସମ୍ୟକ ଧାରଣା ବି ନାହିଁ, କିନ୍ତୁ ସିଏ ଯେଉଁ କଥା କହୁଛନ୍ତି ଏତେ ବଡ଼ ବରିଷ୍ଠ ନେତା, ନିହାତି ଭାବରେ ତାଙ୍କ କହିବା ପଛରେ କିଛି ଗୋଟେ କାରଣ ଥିବ। ଆପଣ ଦେଖିଥିବେ ଗତ 22 ତାରିଖରେ ଗୋଟେ ଇଣ୍ଡିଆନ୍ ଏକ୍ସପ୍ରେସ୍ର ଗୋଟେ ଖବର ବାହାରିଲା ଯେ ବିଜୁ ଜନତା ଦଳର ମଙ୍ଗ ସମ୍ଭାଳିଥିବା ପାଣ୍ଡିଆନ, ଯିଏକି ବର୍ତ୍ତମାନ ନୀରବ ଅଛନ୍ତି, ସେ କୁଆଡ଼େ କେନ୍ଦ୍ର ନେତାଙ୍କ ସହିତ ସମ୍ପର୍କରେ ଅଛନ୍ତି, ସେ କୁଆଡ଼େ ଚାହୁଁଛନ୍ତି ଯେ ବିଜୁ ଜନତା ଦଳକୁ ଭାଗ ଭାଗ କରିବା ପାଇଁ ଚାହୁଁଛନ୍ତି, ତାକୁ ହିଁ ନେଇକରି ବୋଧ ହୁଏ ସେଇଟାକୁ ଦେଖିକରି ଜୟନାରାୟଣ ମିଶ୍ର ବୋଧେ ଏଭଳି ମନ୍ତବ୍ୟ ଦେଇଥିବେ। ନଚେତ୍ ଜୟନାରାୟଣଙ୍କୁ ବୋଧ ହୁଏ ପାଣ୍ଡିଆନ କି ବିଜୁ ଜନତା ଦଳର କୌଣସି ନେତା ସିଧାସଳଖ ଆପ୍ରୋଚ୍ କରିଥାଇପାରନ୍ତି, ନହେଲେ ଜୟନାରାୟଣ ମିଶ୍ର ଏତେ କଥା ବି ଜାଣିନଥାନ୍ତେ। ଗୋଟେ ବିଜୁ ଜନତା ଦଳର ନେତାମାନେ ତାଙ୍କୁ ଯୋଗାଯୋଗ କରୁଛନ୍ତି, ବିଜେପି ନେତାଙ୍କ ଯୋଗାଯୋଗରେ ଅଛନ୍ତି ବୋଲି ଏଇଟା ନିହାତି ଭାବରେ ଜୟନାରାୟଣ ମିଶ୍ର ଆଇଦର ସେ ଖବରକୁ ଆଧାର କରିକି କହୁଛନ୍ତି, ନାହିଁ ତ ନାହିଁ ଜୟନାରାୟଣ ମିଶ୍ରଙ୍କୁ କେହି ନେତା ହୁଏତ ଆପ୍ରୋଚ୍ କରିଥାଇପାରନ୍ତି ଯେ ଆମେ ବିଜୁ ଜନତା ଦଳକୁ ଡିଭାଇଡ଼ କରିବାକୁ ଚାହୁଁଛୁ, ସେହି ଆଧାରରେ କହିଥାଇପାରନ୍ତି। ନଚେତ୍ ତାଙ୍କର କୌଣସି ଗୋଟେ ଭବିଷ୍ୟତ ଦେଖିବାର କିଛି ଗୋଟେ ଦକ୍ଷତା ଥାଇପାରେ। Thank you.